ଏହି ଭିଡ଼ିଓକୁ ତୁମ ସମସ୍ତଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ କଳ୍ପିତ ମଧ୍ୟମାନ ପ୍ରଣାଳୀ ଉପରେ ଆଧାରିତ ଏକ ମଜାଦାର ଉଦାହରଣ ଦେଖିଥିଲୁ। ଆଜି ଆମେ ଏହି ପ୍ରଣାଳୀ ଉପରେ ଆଧାରିତ ଆଉ ଏକ ମଜାଦାର ଉଦାହରଣ ଦେଖିବା। ନିମ୍ନଲିଖିତ ବିତରଣ ସାରଣୀରେ ହକି ବିଶ୍ୱ ଚମ୍ପିଅନସିପ୍ ମ୍ୟାଚ୍ ସମୟରେ ଖେଳାଳିମାନଙ୍କ ଦ୍ୱାରା ଦିଆଯାଇଥିବା ଗୋଲ୍ର ସଂଖ୍ୟା ଦର୍ଶାଯାଇଛି। ତେବେ କ'ଣ ତୁମେ ଏହି ତଥ୍ୟାବଳୀ ସାହାଯ୍ୟରେ ଏଗୁଡ଼ିକର ମଧ୍ୟମାନ ବାହାର କରିପାରିବ? ପ୍ରଶ୍ନକୁ ସମାଧାନ କରିବା ପାଇଁ ଭିଡ଼ିଓକୁ ରୋକି ଏହାର ଅଭ୍ୟାସ କର। ଦିଆଯାଇଥିବା ବିତରଣ ସାରଣୀ ଭାଗ ବିଭକ୍ତ ତଥ୍ୟାବଳୀର ଏକ ଉଦାହରଣ ଅଟେ, ଯେଉଁଠାରେ ସମ୍ଭାଗର ବ୍ୟବଧାନ ନ ଅଟେ। ଆମେ ଜାଣୁ ଯେ ମଧ୍ୟମାନ ପାଇଁ ଏହି ସମ୍ଭାଗଗୁଡ଼ିକର ସମ୍ଭାଗ ବିସ୍ତାର ବା ମଧ୍ୟବିନ୍ଦୁଗୁଡ଼ିକର ଆବଶ୍ୟକତା ହେବ, କିନ୍ତୁ ଏଠାରେ ତ ସମ୍ଭାଗଗୁଡ଼ିକ ସନ୍ତତ ଅର୍ଥାତ୍ କଣ୍ଟିନ୍ୟୁଅସ୍ ନାହିଁ। ତେବେ କ'ଣ ତୁମେ କହିପାରିବ ଯେ ସମ୍ଭାଗଗୁଡ଼ିକୁ ସନ୍ତତ କରିବାକୁ ଆମକୁ କ'ଣ କରିବାକୁ ହେବ? ବହୁତ ବଢ଼ିଆ। ସାରଣୀରୁ ଦେଖିପାରିବା ଯେ ସମ୍ଭାଗର ଉଚ୍ଚ ସୀମା ଏବଂ ସମ୍ଭାଗର ନିମ୍ନ ସୀମା ମଧ୍ୟରେ ବ୍ୟବଧାନ ଏକ ଅଟେ, ତେଣୁ ସମ୍ଭାଗଗୁଡ଼ିକୁ ସନ୍ତତ କରିବା ପାଇଁ ଅଧା ଅର୍ଥାତ୍ 0.5କୁ ସମ୍ଭାଗର ଉଚ୍ଚ ସୀମାରେ ଯୋଗ କରୁ ଏବଂ ନିମ୍ନ ସୀମାରୁ ବିୟୋଗ କରୁ। ଏହାପରେ ମଧ୍ୟ ବିନ୍ଦୁ ସୂତ୍ର ସାହାଯ୍ୟରେ ଏକ୍ସ ଆଇ ମୂଲ୍ୟ ପ୍ରାପ୍ତ କରିଥାଉ। ଯେପରି ତୁମର ମନେଥିବ ଯେ ଗତ ଭିଡ଼ିଓରେ ଏହି ପ୍ରକାରର ଏକ ସମସ୍ୟା ପାଇଁ ଆମେ କଳ୍ପିତ ମଧ୍ୟମାନ ପ୍ରଣାଳୀ ବ୍ୟବହାର କରିଥିଲୁ, ଯେଉଁଠାରେ ଏକ କଳ୍ପିତ ମଧ୍ୟମାନ ଏକ୍ସ ଆଇ ମଧ୍ୟରୁ ବଛାଯାଇଥାଏ। ମନେକର କଳ୍ପିତ ମଧ୍ୟମାନ ଏର ମୂଲ୍ୟ ହେଉଛି 84.5 ସହିତ ସମାନ, ଯାହା ଏ ଏବଂ ପ୍ରତ୍ୟେକ ଏକ୍ସ ଆଇ ମଧ୍ୟରେ ଥିବା ବ୍ୟବଧାନ ଡିଆଇକୁ ଦର୍ଶାଇଥାଏ ଏବଂ ଏଫ୍ ଆଇ ଡିଆଇର ମୂଲ୍ୟ ବାହାର କରିଥାଏ। କଳ୍ପିତ ମଧ୍ୟମାନ ସୂତ୍ରରେ କଳ୍ପିତ ମଧ୍ୟମାନ ଏ ସମେସନ୍ ଏଫ୍ ଆଇ ଡିଆଇ ଓ ସମେସନ୍ ଏଫ୍ ଆଇର ମୂଲ୍ୟଗୁଡ଼ିକୁ ବ୍ୟବହାର କରି ସମାଧାନ କରିବା ଫଳରେ ମଧ୍ୟମାନ ଅର୍ଥାତ୍ ଏକ୍ସ ବାର୍ର ମୂଲ୍ୟ 91.54 ମିଳେ। ତେଣୁ ଆମେ କହିପାରିବା ଯେ ଦିଆଯାଇଥିବା ତଥ୍ୟାବଳୀର ମଧ୍ୟମାନ ହେଉଛି 91.54। ତେବେ ତୁମେ ମଧ୍ୟମାନ ବାହାର କରିବାକୁ କଳ୍ପିତ ମଧ୍ୟମାନ ପ୍ରଣାଳୀ ଭଲ ଭାବରେ ବୁଝିଯାଇଅଛ ବୋଲି ଆମେ ଆଶା କରୁଛୁ।